ମନରେ ଦୃଢ଼ ଇଚ୍ଛା ଥିଲେ ସବୁକିଛି ସମ୍ଭବ। ଏଭଳି କିଛି ନୂଆ ପ୍ରୟାସ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ମ୍ୟୁଜିସିଆନ ଜିତେନ୍ଦ୍ର କୁମାର ସାହୁ। ଆସନ୍ତୁ ସେତେବେଳେ ଆମେ ଆଲୋଚନା କରିବା ଯେଭଳି ଭାବରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଠାକୁରାଣୀ ମା ଶ୍ୟାସନୀ ମା ଶ୍ୟାସନୀଙ୍କ ଭଜନ କେସେଡ଼ ସେ ଉନ୍ମୋଚନ କରିଛନ୍ତି, ଏଭଳି କ'ଣ ତାଙ୍କର ପ୍ରୟାସ ରହିଛି ଆଉ ଆଗକୁ କିଭଳି କ'ଣ କରିବେ ପ୍ରୋଗ୍ରାମ, ତାହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏଠାକାର ଜିତେନ୍ଦ୍ର କୁମାର ସାହୁ, ଯିଏକି ମ୍ୟୁଜିସିଆନ। ସେ ନିଜର ମଧ୍ୟ କଳା ପ୍ରତିଭାକୁ ମଧ୍ୟ ବହୁତ ଭଲ ପାଆନ୍ତି ବୋଲି ଅଞ୍ଚଳରେ ମଧ୍ୟ ବହୁତ ପ୍ରଶଂସିତ ହୋଇଛନ୍ତି। ଏଭଳିକି ଆମେ ଆଲୋଚନା କରିବା, କ'ଣ କହିବେ, କିଭଳି ଆପଣ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଲୋକମାନଙ୍କର ଯେଉଁ କଳା ପ୍ରତିଭାକୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, କିଭଳି ଆପଣଙ୍କର ଏହା ଜାରି ରହିଥିଲା? ମୁଁ ତ ବହୁତ ଆଗରୁ ଭାବିଥିଲି କିଛି ମାଆଙ୍କର ଗୋଟେ ଗୀତ କରିବା ପାଇଁ, ଯାହାଫଳରେ କି ଆଜି ସେଇଟା ମୁଁ ସକ୍ସେସ୍ ହେଇଛି ଏବଂ ଲୋକମାନେ ବି ବହୁତ ଏ ଗୀତଟିକୁ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ଶୁଣୁଛନ୍ତି, ବାରମ୍ବାର ଶୁଣୁଛନ୍ତି, ଯେଉଁଟାକି ବର୍ତ୍ତମାନ ଭାଇରାଲ୍ ହେବାରେ ଲାଗିଛି ୟୁଟ୍ୟୁବ୍ ଏବଂ ଫେସବୁକ୍ ହ୍ୱାଟ୍ସଆପ୍ରେ ଏଇ ଗୀତଟି। ତ ଏହା ପରେ ମଧ୍ୟ ଆମର ସାଇଙ୍କ ଉପରେ, ସିଦ୍ଧେଶ୍ୱରଙ୍କ ଉପରେ ଏବଂ ସ୍ଥାନୀୟ ଅଞ୍ଚଳ ଯାହା ବି ଆମର ଦେବତା ବା ଦେବୀ ଅଛନ୍ତି ସେମାନଙ୍କ ଉପରେ ଗୀତ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ତ ପ୍ରଥମରେ କିଛି ଦେବତା ବା ଦେବୀମାନଙ୍କର ଗୀତ କଲା ପରେ ମୁଁ ପୁଣି ଆଲବମ୍କୁ ଦୁନିଆକୁ ଯିବାକୁ ଚାହୁଁଛି। ତ ଆମର ଗୋଟେ ଆଲବମ୍ ବି ସୁଟିଂ ସରିଛି, ସେଟା ରିଲିଜ୍ ହେଇନି। ତ ଆମର ସ୍ଥାନୀୟ ସିଦ୍ଧେଶ୍ୱର ମନ୍ଦିର ବା ମାର୍ଦା ମନ୍ଦିର ଏମାନଙ୍କ ଭଜନ ହେଲା ପରେ ମୁଁ ଏଇ ଆଲବମ୍ଟିକୁ ରିଲିଜ୍ କରିବି। ଲକଡାଉନ୍ ସମୟରେ କିଭଳି ଲୋକମାନଙ୍କର କଳା ପ୍ରତିଭାକୁ ଆପଣ ମୋ କଳା ଜଣେ କଳାକାର ପ୍ରତି ଯେଉଁ ଆପଣ ଆଣିଥିଲେ, କ'ଣ କହିବେ? ଲକଡାଉନ୍ ସମୟରେ ସବୁ କଳାକାର ଭାଇମାନେ କେହି ବି ଆଉ ପ୍ରୋଗ୍ରାମ୍ କରିପାରିଲେନି, ଯାହାଫଳରେ କି ସେମାନଙ୍କ ଯେଉଁ କଳା ଥିଲା ତ ସେଭଳିଆ ସେମାନେ ମାନେ ଜଣେ କଳାକାରମାନେ ସେଇ ପ୍ରୋଗ୍ରାମ୍ ନକରି ରହିପାରିବନି, ଘରେ ଗୋଟେ ମାନେ ଗୋଟେ ବନ୍ଦୀ ଭାବରେ ରହିବାକୁ ନିଜକୁ ଠିକ୍ ମନେ କରିପାରିଲାନି, ଯାହାଫଳରେ କି ମୁଁ ଚିନ୍ତା କଲି ମୁଁ ବି ଗୋଟେ କଳାକାର, ମୁଁ ମ୍ୟାଜିକ୍ ଶୋ କରେ। ତ ମୋର ମଧ୍ୟ 1 ଇୟର୍ ହେଲା ମ୍ୟାଜିକ୍ ଶୋ ବନ୍ଦ ଅଛି, ତ ମୁଁ ମଧ୍ୟ ପ୍ରାକ୍ଟିସ୍ କରିଛି ଏଇ ଆମ ଲକଡାଉନ୍ ଟାଇମ୍ରେ। ତ ମୁଁ ଚାହୁଁଥିଲି କି ଗୋଟେ ଜଣେ କଳାକାର ତା କଳାଟାକୁ କେମିତି ଦେଖାଇପାରିବ ଲୋକମାନଙ୍କ ପାଖକୁ, କେମିତି ଆଣିପାରିବ, କାହିଁକି ସେ ଘରୁ ବାହାରି ପାରିବନି ଲକଡାଉନ୍ ସମୟରେ, ସରକାର ଲକଡାଉନ୍ ଘୋଷଣା କରିଥିଲେ, ଯାହାଫଳରେ ସେ ଘରେ ରହି ଲାଇଭ୍ ପ୍ରୋଗ୍ରାମ୍ ମାଧ୍ୟମରେ ସେ ନିଜର କଳାଟିକୁ ପରିଶ୍ରମ କରିଥିଲେ। ତ ଆମର ଏଇ ମୁଁ ଜଣେ କଳାକାର ଫେସବୁକ୍ ଚ୍ୟାନେଲ୍ରେ, ତ ଆମର ମିନିମମ୍ 100ରୁ ଅଧିକ କଳାକାର ଆସିଛନ୍ତି, ରାଜ୍ୟ ବାହାରୁ ବି ଆସିଛନ୍ତି, ମୁମ୍ବାଇରୁ ବଡ଼ ବଡ଼ ଆମର ସେଲିବ୍ରିଟି ବି ଆସିଛନ୍ତି, ରାଜ୍ୟ ଭିତରେ ବି ସିଙ୍ଗର ବଡ଼ କଣ୍ଠଶିଳ୍ପୀମାନେ ବି ଆସିଛନ୍ତି, ଆମ ଅଞ୍ଚଳରେ ବି କଣ୍ଠଶିଳ୍ପୀମାନେ ଆସିଛନ୍ତି, ଲାଇଭ୍ ଆସିଛନ୍ତି। ଆମର ଯେଉଁ ଗୀତଟି ଏବେ ଗାଇଛନ୍ତି ମୋ ମା ସିଂହାସନ ଗୀତ କୃତିଗମାନା ମହାପାତ୍ର, ସେ ପ୍ରଥମେ ଲାଇଭ୍ ଆସିଥିଲେ ମୋ ପେଜ୍ରେ, ଯେଉଁଟାକି ବହୁତ ରେସ୍ପନ୍ସ ଭଲ ମିଳୁଥିଲା ଅଡ଼ିଏନ୍ସମାନଙ୍କର। ତ ପରେ ବର୍ତ୍ତମାନ ମୁଁ ଚିନ୍ତା କଲି କି କିଛି ଭିଜୁଆଲ୍ ମାଧ୍ୟମରେ ମାଆଙ୍କର କିଛି କରିବା ପାଇଁ, ମାଆଙ୍କର ଭିଜୁଆଲ୍କି ମୁଁ କଲି ମୋ ମା ସିଂହାସନ ମା ସିଂହାସନ ପ୍ରୋଗ୍ରାମ୍ କରିବା ପାଇଁ କେମିତି ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ମାନେ କେମିତି ହେଲା ମୁଁ ମଧ୍ୟ ଜାଣିପାରିଲିନି, କାହିଁକି ଗୋଟେ ପ୍ରୋଗ୍ରାମ୍ ହେଉଛି ମାନେ ଫାଇନାନ୍ସିଆଲ ସପୋର୍ଟ ଦରକାର ଟିକେ ବି, ତ ମାଆଙ୍କର ଆଶୀର୍ବାଦରୁ କେମିତି ହେଲା ମୁଁ ବି ଜାଣିପାରୁନି, କିନ୍ତୁ ସକ୍ସେସ୍ ହେଇଛି। ଆଗ୍ରହ ତ ଥିଲା ଗୋଟାଏ ଟିଭି ପ୍ରୋଗ୍ରାମ୍ରେ ଯେଉଁ ଯାଉଥିଲୁ, ତ ଆମେ ଚାହୁଁଥିଲୁ କି ଆମେ ବି ଗୋଟେ ଚ୍ୟାନେଲ୍ ଖୋଲିବୁ କି ପ୍ରୋଗ୍ରାମ୍ ଏଇ ଦ୍ୱାରା ଲୋକମାନଙ୍କୁ ଆଣିପାରିବୁ। ତ ସେଇ ସମୟରେ କରୋନା ହେଇଗଲା, କରୋନା ଯୋଗୁଁ ବହୁତ କଳାକାର ମାନେ ଘରେ ପ୍ରାୟ ବନ୍ଦୀ ହେଇକି ସେମାନେ ରହିଗଲେ, ସେମାନେ ବି ଭାବିପାରିଲେନି କ'ଣ କରିବେ କ'ଣ ନାହିଁ, କିନ୍ତୁ ସେମାନଙ୍କର କଳା ତ ଦେଖିବା ଜରୁରତ। ତ ମୋ ହଜବେଣ୍ଡର ମୋର ଭାବିଲୁ ଆମେ ଗୋଟେ ପେଜ୍ ଖୋଲିବା, ସେଇ ଦ୍ୱାରା ଆମେ ସେମାନଙ୍କୁ ସୁଯୋଗ ଦେବା, ସେମାନେ କିଛି ଗୋଟେ କଳା ସେମାନେ ଦେଖାଇ ପାରିବେ। ତା'ପରେ ଆଉ ଗୋଟେ ଜିନିଷ ହେଉଛି ସାର୍, ଆମର ଏଇଠିର ମାନେ ଛୋଟ ଗାଁ ବୋଲି ଭାବିକିରି ଏମାନେ ମାନେ କେତେ ବଡ଼ ବଡ଼ କଳାକାର ଅଛନ୍ତି, କିନ୍ତୁ ବାହାର ଲୋକମାନେ ଜାଣିପାରୁନାହାନ୍ତି। ଏବେ ସେ ଝିଅଟା ଯେଉଁ ଗୀତ ଗାଇଲେ, ତାଙ୍କର ଗୀତ ଦ୍ୱାରା ଏବେ ବହୁତ ମାନେ ଆସୁଛି, ସପୋର୍ଟ ଆସୁଛି, ଲାଇକ୍ ବି ଆସୁଛି, ସେୟାର୍ ବି କରୁଛନ୍ତି ଲୋକ ଏଇ ଗୀତକୁ, ମାଆଙ୍କୁ ନେଇକି ବି ଏତେ ଗୀତ ବି କେହି କରିନଥିଲେ। ତ ଆମେ ଭାବିଲୁ କି ଆମର ଖୁସି ତ ବହୁତ ଲାଗୁଛି। ମା ସିଂହାସିନୀଙ୍କ ଉପରେ ଏଇଭଳି ଗୋଟେ ସୁନ୍ଦର ଭଜନ ମୋତେ ଗାଇବାକୁ ମିଳିଲା, ସେଥିପାଇଁ ତ ମୁଁ ବହୁତ ଖୁସି। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ସମସ୍ତେ କୁହନ୍ତି ଆଉ ମାନନ୍ତି ବି। ତ ଯେତେବେଳେ ଏଇ ଗୀତଟି ମୁଁ ଗାଇଥିଲି, ମାଆଙ୍କର ସବୁକିଛି ଜିନିଷ ମୋତେ ବହୁତ ମନେ ପଡ଼ୁଥିଲା, ଆଉ ବହୁତ ବଢ଼ିଆ ଗୀତଟି ହେଇଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଇ ଗୀତଟି ଗାଇବାକୁ ସୁଯୋଗ ମିଳିଲା ମୋତେ। ତ ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏଇ ଗୀତଟି ଦେଇଛନ୍ତି, ଆଉ ଆଶା କରୁଛି ସମସ୍ତଙ୍କୁ ଗୀତଟି ଭଲ ବି ଲାଗିବ। ଆପଣ ପୂର୍ବରୁ ପ୍ରାର୍ଥନା ହେଉ କିମ୍ବା ଅନ୍ୟ ଚ୍ୟାନେଲ୍ ମାନେ ଆପଣ ପ୍ରୋଗ୍ରାମ୍ କରିଛନ୍ତି, କିଭଳି କ'ଣ କ'ଣ ପ୍ରୋଗ୍ରାମ୍ ରହିଥିଲା, କେମିତି ଖୁସି ଲାଗୁଥିଲା? ସେଇ ସମୟରେ ତ ପ୍ରଥମେ ମୁଁ ପ୍ରଥମ ସ୍ୱର ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱରରେ ପାର୍ଟିସିପେଟ୍ କରିଥିଲି, ଆଉ ପ୍ରାର୍ଥନା ଚ୍ୟାନେଲ ଯୋଗୁଁ ମୁଁ ଏତିକି ସ୍ତରରେ ଆଜି ପହଞ୍ଚି ପାରିଛି। ତାପରେ ମୁଁ ଭଜନ ଅନ୍ତାକ୍ଷରରେ ବି ପାର୍ଟିସିପେଟ୍ କରିଥିଲି, ସେଇ ସମୟରୁ ମୋର ଗୀତର ଷ୍ଟାର୍ଟ ହେଲା ଜର୍ଣ୍ଣି। ତ ତା ପାଇଁ ବୋଧେ ମୁଁ ଆଜି ଏ ଗୀତଟି ବି ଗାଇବାକୁ ସୁଯୋଗ ମିଳିଛି, ମାଆଙ୍କର କୃପା ମୋ ଉପରେ ଥିଲା, ତ ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ମାଆଙ୍କର ଭଜନ ଗାଇବା ପରେ କେମିତି ଆପଣଙ୍କୁ ଖୁସି ଅନୁଭବ ଲାଗୁଛି, କ'ଣ କହିବେ? ମାଆଙ୍କର ଗୀତଟି ଗାଇବା ପରେ ମୋତେ ବହୁତ ଭଲ ଲାଗୁଛି ଯେ ହଁ, ମୋତେ ଗୋଟେ ଅଲଗା କିଛି ଗାଇବା ପାଇଁ ମିଳିଲା, ମୁଁ କେବେ ବି ମାଆଙ୍କ ବିଷୟରେ କିଛି ଗାଇନଥିଲି।
प्रथम कर माँ सिंहासिनी ये गोटे भजन बहुत लोकप्रिय भी हाबक जाऊँ तो लगुच भल हो सब तो लाइक करूँ सेयार करूँ आ कमेंट निश्चय करेंगे कौन लगला कमी लगला जो भाव में कोरोना महामारी समय लॉकडाउन समय जो भाव लोक मैंने जो कला प्रेमी मैंने रही थे से प्रतिभा कौन सी प्रकार लोकप्रियता प्रदर्शन हो पार नाला जहाँफल से घर रही बहुत विरक्त होते कि यह परिप्रेक्षी में जो भाव में माँ श्यांसिनी भजन जो आज लोकायत हो जो भाव में कला प्रतिभा मान कि उत्साहित देखा मिली एभली जो मु जड़े कलाकार लोक उत्साहित करुच्ची आ मो कलाकार मध्यम पुणी लोक मान कि प्रतिभा जगह दिजाता किसी प्रोग्राम करा प्रतिक्रिया रखी सुचित्रा साहू गंजाम पुलिस द्वारा अर्कस न्यूज़।